ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ଗଞ୍ଜାମର ଫେମସ୍ କାଞ୍ଜି ବନେଇବା, ଫଳ କାଞ୍ଜି, ଯେଉଁଥିରେ କି ମୁଁ ତୋରାଣୀ ୟୁଜ୍ କରିଛି। ବହୁତ ଲୋକ ଖାଲି ପାଣିରେ ବି ବସାନ୍ତି, ମୁଁ ତୋରାଣୀ ୟୁଜ୍ କରିଛି। ସେଇ ତୋରାଣୀରେ ଟିକେ ଚାଉଳ ପକାଇଦେବ, ଖୁଦ ବି ପକାନ୍ତି ଲୋକମାନେ। ତାପରେ ମୁଁ ଏଠି କାଟିକି ରଖିଛି ବୋଇତାଳୁ, ଫୁଲକୋବି, ଫୁଲକୋବିର ସାଇଁ ଆଉ ଭେଣ୍ଡି ଆଉ ଟମାଟୋ ଗୋଟେ, କାହିଁକିନା ମୋର ସେ ତୋରାଣୀ ଟିକେ ଖଟା ରହିବ, ତ ଗୋଟେ ଟମାଟୋ ପକାଇଛି। ଖାଲି ପାଣିରେ ଯେଉଁମାନେ କରନ୍ତି ଅଧିକ ଟମାଟୋ ଟିକେ ପକାନ୍ତି। ଏଠି ମୁଁ ଫଳମୂଳ ସବୁ ପକାଇ ଦେଇଛି। ବୋଇତାଳୁ ପକାଇ ସାରିଲା ପରେ ଟିକେ ଲୁଣ ପକାଇଦେବେ। ଦେଖନ୍ତୁ, ଟିକେ ଅଧିକା କି ଲୁଣ ପକାଇବେ, କାହିଁକିନା ଖଟାକୁ ଲୁଣଟା ପକାଇଲେ ହିଁ ଭଲ ଲାଗିବ। ପୁରା ସିଝିବାକୁ ଛାଡ଼ିଦେବେ ଘୋଡ଼େଇକି। ପୁରା ସିଝିଗଲେ ଚାଉଳଟା ଓହ୍ଲେଇ ଦେବେ, ଭଲସେ ଘାଣ୍ଟିବେ। ନହେଲେ ଡାଲି ବୁଲାରେ ଟିକେ ବୁଲେଇ ଦେବେ, ମିଶିଯିବ। ତାପରେ ଗୋଟେ କରେଇ ବସେଇକି ସେଥିରେ ଟିକେ ତେଲ ଦେଇଦେଇଛି। ତାରେ ଟିକେ ପଞ୍ଚ ଫୁଟଣ ପକାଇଦେବେ, ଯେମିତିକି ମେଥି, ପାନମଧୁରୀ, ସୋରିଷ ଆଉ ଶୁଖିଲା ଲଙ୍କା। ସେସବୁ ଟିକେ ଭାଜି ହେଇଗଲେ ସେଥିରେ ରସୁଣ ଟିକେ ପକାଇଦେବେ ଛେଚା। ରସୁଣ ଛେଚା ପକାଇଲେ ବାସ୍ନା ଭଲ ବାହାରେ। ତାପରେ ସେଥିରେ ଟିକେ ଭୃସଙ୍ଗ ପତ୍ର ପକାଇଦେବେ। ସେସବୁ ଭଲସେ ଟିକେ ସିଝିଗଲେ ଫୁଟଣ ଦେଇଦେବେ କାଞ୍ଜିରେ। ତାପରେ କାଞ୍ଜି ଡନ୍। ଖାଇବେ ଆଉ କମେଣ୍ଟରେ କହିବେ କେମିତି ଲାଗୁଛି କାଞ୍ଜି। ରହୁଛି, ଜୟ ଜଗନ୍ନାଥ।